ଅଇସ ଶତାବ୍ଦୀର ସିନେମା ଚିନ୍ତାମଣି ନାରାୟଣ କାହିଁକି କହିଲି ନା ପାଲାର ତୃତୀୟ ସୋପାନ ଅର୍ଥାତ ବିଷୟବସ୍ତୁ ରବିରେ ଦୁଇ ପଦ କଥା କହିବା ଯାହା ହେଉ ବାପା ବାଟେ ବାଟେ ଯିବାନି ବସ୍ ବାଟକୁ ଯାଆନି ବସ୍ ମାନ ଆପଣ ମାନଙ୍କ ପାଇଁ ଗୋଟିଏ ଛୋଟିଆ ବିଷୟ କେ ମାତ୍ର ଆପଣ ମାନଙ୍କ ପାଇଁ କାହିଁକି କହିଲି ନା ମୋର ବାପା ଭାଇ ମାନେ ବସିଛନ୍ତି ସମସ୍ତେ ଏଠି ପାଲା ଗାୟକ ସଙ୍ଗୀତ ବାୟକ ତାଙ୍କ ମାନଙ୍କ ପାଇଁ ବିଷୟ ଆମେ ଅନୁଷ୍ଠାନରେ କରୁନା କାହିଁକି ନା ଯେଉଁ ଗ୍ରାମରେ ପାଲା ଅନୁଷ୍ଠାନ ହୁଏ ବା ସମ୍ମିଳନ ହୁଏ ଏ ଗ୍ରାମବାସୀଙ୍କର ଶିକ୍ଷଣୀୟ ପାଇଁ ଗ୍ରାମବାସୀ ମାନେ ପାଲା ଦେଖିପାରିବେ ବୋଲି ଅନୁଷ୍ଠାନରେ ବା ସମ୍ମିଳନୀ ମାନଙ୍କରେ ପାଲା ପରିବେଷଣ କରାଯାଏ ଆଉ କଣ ଆମେ ପାଲାବାଲା ପାଲା କରିବୁ ପାଲାବାଲା ବସି ଦେଖିବେ ନା ନାଇଁ ପାଲାବାଲା ଦେଖିବା ଦରକାର ନା ପାଲାବାଲା ଦେଖି ଖାଇବି ସବୁ ନା ଆମକୁ ତ ଖାଇବାକୁ ଦେଇନାହାନ୍ତି ଖାଇବନି ଥଣ୍ଡା ହେଇଗଲାଣି ଆମ ଖାଇବା ହଉ ବାପା ବିଷୟବସ୍ତୁଟି ଆରମ୍ଭ କରିବି ରାଜ୍ୟଟି ହେଲା ଅଯୋଧ୍ୟା ନଗର ଏ ଅଯୋଧ୍ୟା କଥା ଟିକେ କହିବା କହିଥିଲି ଅଯୋଧ୍ୟା କଥା ପୁଣି କହିବି ଅଯୋଧ୍ୟା କଥା ତାପରେ ଦେଶ ବର୍ଣ୍ଣାକୁ ଯାଏ ବସ୍ ଟିକେ ଆଗକୁ ପଳେଇବା ତାପରେ ଯୋଉ କଥା ଅଯୋଧ୍ୟାରେ ରାଜ ସିଂହାସନ ମଣ୍ଡନ କରିଛନ୍ତି ଆଜି ରାଜା ଦଣ୍ଡ ପ୍ରତାପ ରାଜା ଧନ ପ୍ରତାପ ରାଜା ଆଜି ବାହାରିଲେ କୁଆଡେ ନା ମୁରୁଗୟା ଡାକିଲେ ସାରଥୀ ସାରଥୀରେ ସନ୍ଦନ ସୁସଜ୍ଜିତ କର ସନ୍ଦନ ମାନେ କଣ ଜାଣିଛୁ ରଥଟାକୁ ସଜାଡ଼ି ଆରେ ରହ ଆରେ ରହ ରହ ରେ ଆରେ ରହ ଏଇଟା କଣ କହୁଥିଲେ ବା ରଥ ଚକାରେ ଆରେ ରଥ ଚକାରେ ପ୍ରେସର ଦଉଛୁ ଏଇଟା କାଠ ରଥ ଚକାଟା ହେଲା କାଠ ସେକାଳେ କାଠ ଥିଲା ମଝିରେ ବସିଲି କୋଉଠି ବସିବି ମଣିମା ପହଞ୍ଚି ଗଲେ କୋଉଠି ଜଙ୍ଗଲରେ ଅରଣ୍ୟ ମଧ୍ୟରେ ପହଞ୍ଚିଲେ ନାଇଁ କି ଦେଖିଲୁ ବାପା କେମିତି ଦିଶୁଛି ବଢିଆ ମାନେ ଝାଲେରେ ଲାଗିଛି କଣ ପାଞ୍ଚ ଛଅଟା ଖଣ୍ଡେ ଫୋନ ଲାଗିଛି କୋଉଠି ଜଙ୍ଗଲ କଥା ପଡୁଛି ଏଇଟା ଦେଉଳୁଚୁଆ ଗ୍ରାମ ଏଠି ଦ୍ୱିତୀୟ ବର୍ଷର ସମ୍ମିଳନୀ ହେଉଛି ବିଶ୍ୱେଶ୍ୱର ପାଲା ସଂଘ ମୁଁ କଣ ଜାଣିପାରୁନି ଆଉ ବାଇକ୍ ଲାଗିବନି ଏ ଛାମୁଡ଼ିଆ ହବନି ଲାଇଟ୍ ଲାଗିବନି ଆଉ କୋଉଠି ଲାଗିବ ଆପଣଙ୍କର ଜଙ୍ଗଲ ଆପଣ ଜଙ୍ଗଲରେ ପାଲା ବର୍ତ୍ତମାନ ବିଷୟ ପୂଜା ବିଷୟ ଜଙ୍ଗଲଟା ଦେଖିବାକୁ କିଭଳିଆ ଅରଣ୍ୟ ରାଜା ପହଞ୍ଚି ଯାଇଛନ୍ତି ରାଜା ଦଣ୍ଡ ପ୍ରତାପ ରଘୁବଂଶର ଗୋଟାଏ ଶ୍ଳୋକ ପ୍ରମାଣ କରୁଛନ୍ତି ଆପଣ ମାନଙ୍କର କାଳିଦାସ କଣ ଲେଖିଲେ ବାପା ଏ ନିପ ସ୍କନ୍ଦେ ନିବସ ତିରସ ଦହ ମୟୂର ଭାର ମୟୂର ଶ୍ଳୋକ ପ୍ରମାଣ କରନ୍ତି ମୟୂର ଏବଂ ସର୍ପ ଏକାଠି ଖେଳୁଛନ୍ତି ଆପଣ ମାନଙ୍କର ସିଂହ ଏବଂ ହସ୍ତି ଦୁହେଁ ଦୁହିଁଙ୍କର ଶତ୍ରୁ ହେଲେ ମା ଏକାଠି ଖେଳୁଛନ୍ତି କେମିତି ହେଲା କାହିଁକି କାହିଁକି ଶ୍ଳୋକଟିକୁ ଟିକେ ସରଳ ଭାଷାରେ ପ୍ରମାଣ କରୁଛନ୍ତି ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାପା ଇଏ ବୋଇରି ହିଂସା ଜହି ହତ ଧୋଇରି ଭାବ ତହି ହତ ଏକ
ଆଶା ନାହିଁ କହିବାର ଅର୍ଥ ଅହିଂସା ପୂର୍ଣ୍ଣ ଅରଣ୍ୟ ଭ୍ରମଣ କରୁଛନ୍ତି ରାଜା ସମୟଟା ହେଲା ଗ୍ରୀଷ୍ମ ସମୟ ଗ୍ରୀଷ୍ମ ସମୟ ସେଇ କାଳିଦାସ ଆପଣଙ୍କର ପ୍ରମାଣ କରୁଛନ୍ତି କଣ କଣ ଦେଖିଲେ କଣ ପ୍ରଚଣ୍ଡ ସୂର୍ଯ୍ୟ ପୁରୁହାରିଆ ଚନ୍ଦ୍ରମା ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ସଖୀ ପୁଲମା